ଆଜି ସାରା ଦେଶରେ ଆରମ୍ଭ ହେବ ଟିକାକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 10:30ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଟିକାକରଣ ଅଭିଯାନ ଆରମ୍ଭ କରିବେ। ଏହି ସମୟରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 2006ଟି କରୋନା ଟିକା ସେଣ୍ଟର ଯୋଡ଼ି ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କୋୱିନ୍ ବା କୋଭିଡ୍ ଭ୍ୟାକ୍ସିନ୍ ଇଣ୍ଟେଲିଜେନ୍ସ ନେଟୱାର୍କ ଆପ୍ର ଶୁଭାରମ୍ଭ କରିବେ। ଯେଉଁମାନେ ଏହି ଟିକା ନେବେ ସେମାନେ ଏହି ଆପ୍ ଜରିଆରେ ପ୍ରଥମେ ପଞ୍ଜୀକରଣ କରିବେ। ଆଧାର କାର୍ଡ, ପାନ୍ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଭଳି 12ଟି ଦଲିଲ ମାଧ୍ୟମରେ ପଞ୍ଜୀକରଣ କରାଯିବ। ଏହି ଟିକା ଜରିଆରେ ସରକାର ଷ୍ଟକ୍ ବାବଦରେ ତଦାରଖ କରିବେ। ପ୍ରଥମ ଦିନରେ ପ୍ରାୟ 3 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ 2934 କେନ୍ଦ୍ରରେ ଟିକାକରଣ କରାଯିବ। ପ୍ରତ୍ୟେକ ଟିକାକରଣ ଅଧିବେଶନରେ ସର୍ବାଧିକ 100 ଜଣ ଟିକା ନେବେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଆମ ଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ରହିଛନ୍ତି। ଗଗନ, ଆଜି ସାରା ଦେଶରେ ଆରମ୍ଭ ହେବ ଟିକାକରଣ, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ରହିଥିଲା ସେହି ମୁହୂର୍ତ୍ତର ଆଉ କିଛି ସମୟ ପରେ ଅନ୍ତ ହିଁ ଘଟିବାକୁ ଯାଉଛି, ତ ଜାଣିବାକୁ ଚାହିଁବୁ ଏହି ଟିକାକରଣ ଅଭିଯାନ କେତେବେଳେ ଆରମ୍ଭ ହେବ ଏବଂ କ'ଣ ସବୁ ପ୍ରସ୍ତୁତି ରହିଛି? ଦେଖନ୍ତୁ ମାଧୁରୀ, ନିଶ୍ଚିତ ଭାବେ ସାରା ଦେଶର ଯୋଉ ଉତ୍କଣ୍ଠା ଥିଲା ସେ ଉତ୍କଣ୍ଠାରେ ଆଜି ମାନେ କହିପାରିବା ସେ ଉତ୍କଣ୍ଠାର ଅନ୍ତ ଘଟିଛି। ସମସ୍ତଙ୍କର ଯୋଉ ଆଶା ଉଦ୍ଦୀପନା ଥିଲା ସେ ଉଦ୍ଦୀପନାକୁ ଆଜି ଚୂଡ଼ାନ୍ତ ରୂପ ଦେବାକୁ ଯାଉଛନ୍ତି ଭାରତ ସରକାର। ତେଣୁ ନିଶ୍ଚିତ ଭାବେ ଭାରତ ସରକାରଙ୍କ ପକ୍ଷରୁ ପୁରା ପ୍ରସ୍ତୁତି ହେଇସାରିଛି ବୋଲି ଆମେ କହିପାରିବୁ ବର୍ତ୍ତମାନ, କାହିଁକି ନା ପୂର୍ବରୁ ଡ୍ରାଏ ରନ୍ ହେଲା, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜରୁରୀ ବୈଠକ କଲେ ଏବଂ ଗ୍ରୀନ୍ ସିଗ୍ନାଲ ଦେଲେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ବିଭିନ୍ନ ଯୋଉ ଷ୍ଟେଟ୍ର ଯୋଉ ଭ୍ୟାକ୍ସିନ୍ ସେଣ୍ଟର ରହିଛି ତାକୁ ମଧ୍ୟ ସୁରକ୍ଷିତ ଭାବରେ ଭ୍ୟାକ୍ସିନ୍ ଗୁଡ଼ିକୁ ପହଞ୍ଚି ଦିଆଯାଇସାରିଛି। ଦିଲ୍ଲୀରୁ ପଲ୍ଲି ବର୍ତ୍ତମାନ ସବୁଠି ବେଶ ଉତ୍କଣ୍ଠା ରହିଛି, କାହିଁକିନା ସମସ୍ତେ ଆଶା ଅପେକ୍ଷା କରିଥିଲେ ଯେ କରୋନା ଲଢେଇରେ କିଭଳି ଭାବେ ଭାରତ ସରକାର ଯୋଉ ଷ୍ଟେପ୍ ନେଉଛନ୍ତି ତାର ସଫଳ ମିଳିବ। ବର୍ତ୍ତମାନ ସେ ସଫଳ ମିଳିଛି ଆମେ କହିପାରିବା। ସେ ଯୋଉ ସମସ୍ତଙ୍କର ଉତ୍କଣ୍ଠାର ଥିଲା ଯେ 16 ତାରିଖ ସକାଳ, ସେ ସକାଳ ବର୍ତ୍ତମାନ ଆସିସାରିଛି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ସେ ପ୍ରକ୍ରିୟା ଆରମ୍ଭ ହେଇଯିବ ଏବଂ ପ୍ରଧାନମନ୍ତ୍ରୀ ନିଜେ ଲୋକମାନଙ୍କ ସହିତ ଆଲୋଚନା କରିବେ। ଖାସ କରି ଯୋଉ ହେଲ୍ଥ ୱାର୍କର୍ସ ମାନେ ଭ୍ୟାକ୍ସିନ୍ ନେବେ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଇଛି। ନୂଆଦିଲ୍ଲୀ ଏମ୍ସରେ ଯୋଉ ରହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କଥା କୁହନ୍ତୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଏ ପୁରା ଘଟଣାର ଯାଞ୍ଚ କରିବେ ଏବଂ ସାରା ଦେଶ ଯଦି କହିବେ 3006ଟି ଭ୍ୟାକ୍ସିନ୍ ସେଣ୍ଟର କରାଯାଇଛି ପାଖାପାଖି ପ୍ରଥମ ପର୍ଯ୍ୟାୟରେ, ବା ଆଜି ଯଦି ଆମେ କହିବା 3 ଲକ୍ଷ ହେଲ୍ଥ ୱାର୍କରଙ୍କୁ ଇଏ ପ୍ରଥମ ଡୋଜ୍ ବା ପ୍ରଥମ ଟିକାକରଣ ଦିଆଯିବ। ୟା ପୂର୍ବରୁ ମଧ୍ୟ ଅନେକ ଜାଗାରେ ଦେଖାଦେଇଛି, ଯୋଉ ରହିଛନ୍ତି ଜାତୀୟ ଗଣମାଧ୍ୟମର ଅନେକ ଯୋଉ ସାମ୍ବାଦିକମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରାଇଭେଟ ଭାବରେ କିଣିକି ଲଗେଇ ସାରିଲେଣି। ସେମାନଙ୍କ ବଡିରେ ଯଦି ଦେଖିବେ ମାତ୍ର ଗୋଟିଏ, ଅନେକ ଜାଗାରେ ଦେଖାଯାଉଛି ବା ଖବର ଆସୁଛି ଜାତୀୟ ଗଣମାଧ୍ୟମରେ ସେମାନଙ୍କୁ ହାଲକା ଜ୍ୱର ହଉଛି। ତେଣୁ ଏ ନେଇକି ସରକାର ମଧ୍ୟ ଲୋକମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ବା ହେଲ୍ଥ ୱାର୍କର ମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେବେ ପରବର୍ତ୍ତୀ ପର୍ଯ୍ୟାୟରେ ସିଧାସଳଖ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସେଠାରେ ରହିବାର ବ୍ୟବସ୍ଥା କରାଯାଇଛି। କାହିଁକିନା ଯେତେବେଳେ ଇଏ ଭ୍ୟାକ୍ସିନ୍ଟି କୁହାଯାଉଛି କରୋନା ମହାମାରୀ, ଯୋଉ ସେ ମହାମାରୀକୁ ଯେହେତୁ ଟାଳିବା ପାଇଁ ଇଏ ଭ୍ୟାକ୍ସିନ୍ଟି ତିଆରି କରାଯାଇଛି, ତ ନିଶ୍ଚିତ ଭାବେ ବଡିର କିଛି ରିଏକ୍ସନ୍ ଦେଖାଦେବ। ତେଣୁ ତାକୁ ନେଇକି କୌଣସି ଭୟଭୀତ ହେବାର ଚାନ୍ସ ନାହିଁ, କାହିଁକିନା ପୂର୍ବରୁ ରହିଛି କୋଭିସିଲ୍ଡ କୁହନ୍ତୁ ବା କୋଭାକ୍ସିନ୍ କୁହନ୍ତୁ, ତାଙ୍କର ଯୋଉ ନିର୍ଦ୍ଦେଶକ କଥା କୁହନ୍ତୁ ବା ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସେ ନେଇ ପୂର୍ଣ୍ଣାଙ୍ଗ ଭାବରେ ସେମାନେ ଆଡଭାଇଜରୀ ଜାରି କରିଛନ୍ତି, ଗଣମାଧ୍ୟମକୁ ଧର ବାରମ୍ବାର ପ୍ରତିକ୍ରିୟା ଦେଉଛନ୍ତି ଏବଂ ରଣଦୀପ ଗୁଲେରୀ ଆଜି ଏମ୍ସର ନିର୍ଦ୍ଦେଶକ ରହିଛନ୍ତି, ସେ ମଧ୍ୟ ଆଜି ନେବେ ଭ୍ୟାକ୍ସିନ୍ ନେବେ ଏବଂ ସେ ମଧ୍ୟ ସ୍ପଷ୍ଟ ଭାବେ ପୂର୍ବରୁ ଉଲ୍ଲେଖ କରିଛନ୍ତି ଯେ ଏଥିରେ କୌଣସି ଭୟଭୀତ ହେବାର ଚାନ୍ସେସ୍ ନାହିଁ, ଯେହେତୁ ବଡିକୁ ଯେତେବେଳେ ଗୋଟେ ନୂଆ ଭ୍ୟାକ୍ସିନ୍ ଯିବ ନିଶ୍ଚିତ ଭାବେ ତାର କିଛି ରିଏକ୍ସନ୍ ଦେଖାଦେବ, କାହାର ମୁଣ୍ଡ ହୁଏତ ବୁଲେଇ ପାରେ, କାହାକୁ ହାଲକା ଜ୍ୱର ମଧ୍ୟ ଆସିପାରେ, ତେଣୁ ତାକୁ ନେଇକି କୌଣସି ଭୟଭୀତ ହେବାର ଚାନ୍ସ ନାହିଁ, କାହିଁକିନା ବେଶ ପରୀକ୍ଷା ନିରୀକ୍ଷା କରିକି ଭାରତ ସରକାର ୟା ଉପରେ ମୋହର ଲଗେଇଛନ୍ତି ଏବଂ ଆତ୍ମନିର୍ଭର ଭାରତ, ଯୋଉ ପ୍ରଧାନମନ୍ତ୍ରୀ ବାରମ୍ବାର ଗୋଟିଏ ଶବ୍ଦ ଉପରେ ଜୋର ଦେଉଛନ୍ତି, ତେଣୁ ଆତ୍ମନିର୍ଭର ଭାରତ ଉପରେ ବର୍ତ୍ତମାନ ସାରା ବିଶ୍ୱକୁ ଏ ମେସେଜ ଯିବ ଆଜି ଯେତେବେଳେ ଭାରତର ଟିକାକରଣ ହେବ। ତେଣୁ ନିଶ୍ଚିତ ଭାବେ ଯୋଉ କୋୱିନ୍ ଆପ୍ ରହିଛି ସେଥିରେ ଯୋଉ QR କୋଡ୍ ଯୋଉ ରେଜିଷ୍ଟ୍ରେସନ ପୂର୍ବରୁ କରିଥିଲେ ପାଖାପାଖି ଦେଖିବେ 80 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କଲେଣି, ତେଣୁ ଲୋକମାନଙ୍କ ଭିତରେ ସେ ଉତ୍କଣ୍ଠା ରହୁଛି ଏବଂ ଯୋଉ ଟିକାକରଣ ସମୟ ମଧ୍ୟ ପୂର୍ବରୁ ଫିକ୍ସ କରିଦିଆଯାଇଛି 9ଟାରୁ 5ଟା ସମୟ ମଧ୍ୟରେ ଯୋଉ କୋୱିନ୍ ଆପ୍ ରହିଛି ସେଠାରେ ମଧ୍ୟ ରେଜିଷ୍ଟ୍ରେସନ କରିବେ। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ କରାଯାଇଛି, 1075 ଯୋଉ ରହିଛି ନମ୍ବରଟି 24 ଘଣ୍ଟିଆ କଲ୍ ସେଠାରେ କରିକି ରେଜିଷ୍ଟ୍ରେସନ ଲୋକମାନେ କରିପାରିବେ। ତେବେ ନିଶ୍ଚିତ ଭାବେ ଯୋଉ ବର୍ତ୍ତମାନ 1 ଯଦି କହିବେ 1,65,00,000 ଯୋଉ ଭ୍ୟାକ୍ସିନ୍ ରହିଛି ବିଭିନ୍ନ ରାଜ୍ୟର ଡିମାଣ୍ଡ ଅନୁସାରେ ପହଞ୍ଚି ଯାଇସାରିଛି ଏବଂ ଭାରତ ସରକାର ଲଗାତାର ଭାବେ 2ଟି କମ୍ପାନୀ ସହିତ ବାରମ୍ବାର ଭାରତ ସରକାର ନିହାତି ଭାବେ ଆମେ ଏଠି କହିପାରିବା କି ଯେ ଲଗାତାର ଭାବେ ସବୁ ଉପରେ ନଜର ରଖିଛନ୍ତି ଏବଂ ଏ ପ୍ରକ୍ରିୟା ଆଉ କିଛି ସମୟ ପରେ ଅନ୍ତ ହେବାକୁ ଯାଉଛି, ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ବୋଲି କହିପାରିବା, କାହିଁକି ନା ଏ ଅଦୃଶ୍ୟ ରୋଗକୁ ମାତ ଦେବାକୁ
ଆସିଯାଇଛି ଆଉ ଏକ ନୂଆ ସଞ୍ଜୀବନୀ ଯାହାକି ଆମେ ଆଶା ରଖିପାରିବା। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ରହିଥିଲେ। ସେଭଳି ରାଜ୍ୟରେ ପ୍ରଥମ ଦଫାରେ 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ। ତେଣୁ ରାଜ୍ୟର ସମସ୍ତ 161 କେନ୍ଦ୍ରରେ ସବୁ ପ୍ରକାର ପ୍ରସ୍ତୁତି ସରିଥିବା ନେଇ ସୂଚନା ରହିଛି। ସ୍ୱାସ୍ଥ୍ୟ ବିଭାଗ ଆଶା କରିଛି ସବୁକିଛି ସୁରୁଖୁରୁରେ ହେବ। ତେବେ ଗାଇଡ୍ଲାଇନ୍ ଅନୁଯାୟୀ 18 ବର୍ଷରୁ କମ୍ ବୟସ୍କ, ଗର୍ଭବତୀ ଓ ସ୍ତନ୍ୟପାନ କରାଯାଉଥିବା ମହିଳାଙ୍କୁ ଟିକା ଦିଆଯାଇପାରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଠିକ୍ ସେହିପରି 14 ଦିନ ଭିତରେ ଅନ୍ୟ କିଛି ଟିକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ କୋଭିଡ୍ ଟିକା ଦିଆଯିବ ନାହିଁ। କୋଭିଡ୍ ଲକ୍ଷଣ ଥିଲେ ସୁସ୍ଥ ହେବାର 5-8 ସପ୍ତାହ ପରେ ଟିକା ନେଇହେବ। ଅପରପକ୍ଷେ ଟିକାକରଣ ସମୟରେ ଗଞ୍ଜାମ, ସୁନ୍ଦରଗଡ଼, କ୍ୟାପିଟାଲ ହସ୍ପିଟାଲରୁ ମୁଖ୍ୟମନ୍ତ୍ରୀ ଫିଡ୍ବ୍ୟାକ୍ ନେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଭୁବନେଶ୍ୱର ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, ଯେଉଁ ମୁହୂର୍ତ୍ତର ଅପେକ୍ଷା ରହିଥିଲା ଏବଂ ଏହି ମୁହୂର୍ତ୍ତର ଅପେକ୍ଷା ଆଉ କିଛି ସମୟ ପରେ ଅନ୍ତ ହେବାକୁ ଯାଉଛି, ତ ଜାଣିବାକୁ ଚାହିଁବୁ ରାଜ୍ୟରେ କେତେବେଳେ ଆରମ୍ଭ ହେବ ଏହି ଟିକାକରଣ କାର୍ଯ୍ୟକ୍ରମ ଏବଂ କ'ଣ ସବୁ ପ୍ରସ୍ତୁତି ରହିଛି? ନିଶ୍ଚିତ ମାଧୁରୀ, ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଥିଲା ଯେତେବେଳେ ମହାମାରୀ କରୋନା ଦେଇ ଆମେ ଗତି କରୁଥିଲୁ, ସବୁଠାରେ ସମସ୍ତଙ୍କର ମନରେ ଗୋଟେ ଭୟ ଥିଲା ଏବଂ ସମସ୍ତେ ଚାହୁଁଥିଲେ କେତେବେଳେ ଆସିବ ଟିକା ଆସିବ, ଏବଂ ଯେଉଁ ଭୟ ଅଛି ଲୋକମାନଙ୍କ ମନରେ ସେଇଟା ଦୂର ହେବ ସେଇଟା ମଧ୍ୟ ସେମାନେ ଚାହୁଁଥିଲେ। ତେବେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ତା ସହିତ କିଛି ଦିନ ପୂର୍ବେ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ପୁନେରୁ ଆସି ପହଞ୍ଚିଥିଲା ଯେଉଁ କରୋନା ଭ୍ୟାକ୍ସିନ୍ ଆସି ପହଞ୍ଚିଥିଲା, ସେଥିପାଇଁ ମଧ୍ୟ CISF ଅଧିକାରୀ ଏବଂ ତା ସହିତ ଯେଉଁ ରହିଥିଲେ କମିଶନରେଟ୍ ପୋଲିସର ଅଧିକାରୀମାନେ ରହିଥିଲେ, ଗୋଟେ କଡ଼ା ସୁରକ୍ଷା ବଳରେ ତାଙ୍କୁ ଆଣି ରାଜ୍ୟର ଯେଉଁ ଟିକା କେନ୍ଦ୍ର ସେଇଠି ମଧ୍ୟ ରଖିଥିଲେ ଏବଂ ସେଠୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇଥିଲା। ଏବଂ ତାପରେ ମାନେ ଯେଉଁଟା ଥିଲା 16 ତାରିଖରୁ ମାନେ ଆଜିଠାରୁ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ତା ସହିତ 161 କେନ୍ଦ୍ର ଯେଉଁ ରହିଛି, 161 କେନ୍ଦ୍ରରେ ଏହି ଟିକାକରଣ ଆଜି ଦିଆଯିବ। ତା ସହିତ ଭୁବନେଶ୍ୱରର 6 କେନ୍ଦ୍ରରେ ମଧ୍ୟ ଟିକା ଦିଆଯିବ, ଯାହା ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅଛି ସେହି ଅନୁସାରେ ଦିଆଯିବ। ତା ସହିତ ଯେଉଁମାନେ 18 ବର୍ଷରୁ କମ୍ ଏବଂ ଯେଉଁମାନେ ରହିଛନ୍ତି ଗର୍ଭବତୀ ମହିଳା, ସେମାନଙ୍କୁ ମଧ୍ୟ ଦିଆଯାଇପାରିବନି। ତା ସହିତ ଅନ୍ୟ ଯେଉଁମାନେ କିଛି ମାନେ ଦିନ ପୂର୍ବରୁ ଯଦି ଟିକା ନେଇଥିବେ ସେଥିପାଇଁ ମଧ୍ୟ ନେଇପାରିବେନି। ମୁଁ କ୍ୟାମେରା ପର୍ସନ୍ ଅନୁରୋଧ କରିବି ସଞ୍ଜୀବକୁ, ସେ ସିଧାସଳଖ ଦୃଶ୍ୟ ଦେଖେଇବେ। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଦୃଶ୍ୟ, ଆପଣ ଦେଖିପାରୁଥିବେ ଏଇ ଯେଉଁ ବ୍ୟାନରଟି ରହିଛି, ଏ ବ୍ୟାନରରେ ସବୁକିଛି ଉଲ୍ଲେଖ ରହିଛି। ପ୍ରଥମେ ଆପଣ ଦେଖନ୍ତୁ ଟିକାକରଣ ପାଇଁ କ'ଣ କ'ଣ ଧ୍ୟାନ ଦେବାକୁ ପଡ଼ିବ ସେଗୁଡ଼ିକ ଉଲ୍ଲେଖ ରହିଛି। ତା ସହିତ କେଉଁ କେଉଁ ପ୍ରୋସିଜର ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, କେଉଁ ଆପ୍ରେ ଆପଣ ଯିବେ ପଞ୍ଜୀକରଣ କରିବେ, ଏବଂ ଆପଣଙ୍କୁ କେଉଁ ପରି SMS ଆସିବ, ଏବଂ ଯେଉଁ QR କୋଡ୍ ରହିଛି ସେଇଟା ସ୍କାନ୍ କରିବେ, ନହେଲେ SMS ଦେଖେଇକି ମଧ୍ୟ ଆପଣ ଯାଇକି ଆପଣଙ୍କ ଟିକା ନେଇପାରିବେ। ତା ସହିତ ଟିକା ନେବା ପରେ ଯେଉଁ 30 ମିନିଟ୍ ଆପଣ ନିରୀକ୍ଷଣ କକ୍ଷରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ତେବେ ସାଙ୍ଗେ ସାଙ୍ଗେ ଆପଣଙ୍କ ଚିକିତ୍ସା କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ତା ସହିତ ପଞ୍ଜୀକରଣ ପାଇଁ ଯେଉଁ କ'ଣ କ'ଣ ଆବଶ୍ୟକ ସେଗୁଡ଼ା ମଧ୍ୟ ଉଲ୍ଲେଖ ରହିଛି, ବିଶେଷ ଭାବେ ଯେଉଁଟା ଆପଣ ଜାଣିଥିବେ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଏବଂ DL କଥା କହିବା କିମ୍ବା ଅନ୍ୟାନ୍ୟ ଯାହା ସବୁ ରହିଛି ସେଗୁଡ଼ିକ ମଧ୍ୟ ଆପଣ ନେଇକି ଆସିବେ, ଏବଂ ଏଗୁଡ଼ିକୁ ଆପଣ ଦେଖେଇବା ପରେ ମଧ୍ୟ ଆପଣଙ୍କୁ ଛଡ଼ାଯିବ। ତା ସହିତ ଯାହା ଘୋଷଣା ହୋଇଥିଲା ଯେ ପ୍ରାଥମିକ ପର୍ଯ୍ୟାୟରେ 191,000 ପାଖାପାଖି ଯେଉଁମାନେ ରହିଛନ୍ତି କୋଭିଡ୍ ୱାରିୟର୍ସ, ଯେଉଁମାନେ ହେଲ୍ଥ ୱାର୍କର୍ ରହିଛନ୍ତି, ଯେଉଁମାନେ ମାନେ ମହାମାରୀ କରୋନା ସମୟରେ ଯେଉଁ କାମ କରିଥିଲେ ଏବଂ ଆଗଧାଡ଼ିର ଯେଉଁମାନେ ଆମେ ଯୋଦ୍ଧା କହୁଥିଲୁ ସେମାନଙ୍କଠୁ ନିଆଯିବ। ତା ସହିତ ଯେତେବେଳେ 10:30 ଯେଉଁ କନଫରେନ୍ସରେ ଏଗୁଡ଼ା ଇନାଗ୍ରେସନ୍ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାପରେ ଏଇଠି ଟିକାକରଣ କାମ ଆରମ୍ଭ ହେବ। ମାଧୁରୀ, ଯେହେତୁ ସୁଶାନ୍ତ, ଇଏ ହେଉଛି ଗୋଟେ ଟିକାକରଣ ଯେତେବେଳେ କରାଯିବ, କାହିଁକିନା ପୂର୍ବରୁ ଆମେ ଦେଖିଛୁ ଯେତେବେଳେ ଟିକା ନିଆଯାଏ ତ କୌଣସି କିଛି ନା କିଛି ଗୋଟେ ସାଇଡ୍ ଇଫେକ୍ଟ ଥାଏ, ତ ବର୍ତ୍ତମାନ ସମୟରେ ୟାକୁ ନେଇକି କ'ଣ ଆଶା କରାଯାଉଛି, କୌଣସି ସେଭଳି କୌଣସି ସାଇଡ୍ ଇଫେକ୍ଟର କିଛି ଆଶା ଆଶଙ୍କା ଦେଖାଦେଉଛି କି? ନିହାତି ଭାବେ ଆପଣ ଦେଖନ୍ତୁ ଏମ୍ସର ଯେ ନିର୍ଦ୍ଦେଶକ ସେ ମଧ୍ୟ କହିଛନ୍ତି ଏଟାକୁ ଡରିବାର ଆଶା ନାହିଁ, କାରଣ ଏଇ ଯେଉଁ ଟିକାଟି ରହିଛି ଏଇଟା ମାନେ ସ୍ୱଦେଶୀ ଟିକା, ତା ସହିତ ଅନ୍ୟ କୌଣସି ଦେଶରୁ ଏ ଟିକାକୁ ଅଣାଯାଏ ନାହିଁ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି, ଯଦି ଯେଉଁମାନେ ଟିକା ନେବେ ତାପରେ 30 ମିନିଟ୍ ଏଠି ଅପେକ୍ଷା କରିବାକୁ କୁହାଯାଇଛି, ଏବଂ ସେଠିକେ ଯଦି ତାଙ୍କ ପାଖରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ତେବେ ତାଙ୍କର ମଧ୍ୟ ତୁରନ୍ତ ଚିକିତ୍ସା କରାଯିବ। ବିଶେଷ ଭାବେ ମଧ୍ୟ ମାନେ ଜଣ ଜଣଙ୍କୁ ଏଇ ଯେଉଁ ଟିକା ନେଲା ପରେ ମଧ୍ୟ ଥଣ୍ଡା ଦେଖାଯାଇଥାଏ କିମ୍ବା ଜ୍ୱର ଦେଖାଯାଇଥାଏ, ଯଦି ସେଇଭଳି କିଛି ଅଘଟଣ ଘଟେ ତେବେ ସାଙ୍ଗେ ସାଙ୍ଗେ ତୁରନ୍ତ ଚିକିତ୍ସା କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ସିଧାସଳଖ ଦୃଶ୍ୟ ଦେଖୁଥାନ୍ତୁ, ଯେଉଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ପରିସର ଆପଣ ଦେଖନ୍ତୁ, ଏଇଠି ଯେଉଁ ସେଣ୍ଟର ଯେଉଁଠି ରହିଛି ଏଠି ଆଜିଠାରୁ ଯେଉଁ ଟିକାକରଣ କେନ୍ଦ୍ର ହେବ ଏଠି COVID-19 ଭ୍ୟାକ୍ସିନେସନ୍ ସେଣ୍ଟର, ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ଯେଉଁ ପ୍ରଧାନମନ୍ତ୍ରୀ ଇନାଗୁରେସନ୍ କରିବା ପରେ ଏଠୁ ଟିକାକରଣ ଆରମ୍ଭ ହେବ। ତା ସହିତ ୟାକୁ ମିଶେଇ କ୍ୟାପିଟାଲ ହସ୍ପିଟାଲକୁ ମିଶେଇ ଭୁବନେଶ୍ୱରର ମଧ୍ୟ ଆଉ 5 କାର୍ଯ୍ୟକ୍ରମରେ ମଧ୍ୟ ଆଉ 5 ସ୍ଥାନରେ ମଧ୍ୟ ଏଇ ଟିକା
ଟିକାକରଣ ପାଇଁ ବ୍ୟବସ୍ଥା ହୋଇଛି, ତା ସହିତ ବିଭିନ୍ନ ପ୍ରକାର ଅନ୍ୟ ସବୁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆପଣ ଦେଖିପାରୁଥିବେ ଯେଉଁମାନେ ପ୍ରଥମେ ଟିକା ନେଇସାରିବେ ସେମାନଙ୍କ ପାଇଁ ୱେଟିଂ କରିବା ପାଇଁ ଗୋଟେ ମାନେ ସ୍ଥାନ ମଧ୍ୟ କରାଯାଇଛି ଏବଂ ସେମାନେ 30 ମିନିଟ୍ ସେଇଠି ଅପେକ୍ଷା କରିବେ। ଯଦି ତାଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲା କିମ୍ବା ଅନ୍ୟ କୌଣସି ମାନେ ଅସୁସ୍ଥ ସେ ଅନୁଭବ କଲେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଅନ୍ୟ ସବୁ ବ୍ୟବସ୍ଥା ସଠିକ୍ ରୂପେ ସୁଚାରୁ ରୂପେ କେମିତି ସମ୍ପାଦନ କରାଯିବ ସେସବୁ ପାଇଁ ପୁରା କଡ଼ା ତତ୍ପର ଅଛନ୍ତି ବିଭାଗ। ନିହାତି ଭାବେ ସମସ୍ତେ ତତ୍ପର ରହିଛନ୍ତି, ଯେହେତୁ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ହିଁ ଏ ଅପେକ୍ଷାର ଅନ୍ତ ଘଟିବ। ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।